ଇତିହାସ ଅନୁସାରେ ତତ୍କାଳୀନ ରାଜା ଗୋପୀନାଥ ନାରାୟଣ ଭଞ୍ଜଙ୍କ ଅମଳରେ 1906 ମସିହାରେ କେନ୍ଦୁଝର ଷ୍ଟେଟ୍ କୋର୍ଟ ୱାର୍ଡ଼ସ ଘୋଷଣା ହେବା ପରେ ସୁପରିଟେଣ୍ଡେଣ୍ଟ ଭାବେ ଜେଏଚ୍ ପ୍ରାଇସ୍ ସାହେବ 1919 ମସିହା ଜାନୁଆରୀ 18 ତାରିଖରେ ଦାୟିତ୍ୱ ନେଇଥିଲେ। ଏହି ସମୟରେ ଚମ୍ପୁଆ ଉପଖଣ୍ଡ ସହ କେନ୍ଦୁଝର ଜିଲ୍ଲାର ସଂଯୋଗୀକରଣ ପାଇଁ ବହୁତ ଅସୁବିଧା ହେଉଥିଲା। ପୂର୍ବରୁ ମାଟି ମରମ ରାସ୍ତା ଥିବାବେଳେ ସଦା ବହିଯାଉଥିବା ଅରଡ଼େଇ ନଦୀ ସହ ବହୁ ଛୋଟ ଛୋଟ ନାଳ ଗମନାଗମନ ପାଇଁ ବାଧା ସୃଷ୍ଟି କରୁଥିଲା। ଏହାକୁ ନଜରରେ ରଖି ଜୁମ୍ପୁରା ବ୍ଲକ ଅରଡ଼େଇ ନଦୀ ଉପରେ ଥିବା ଯୋଡ଼ାସିମିଳି ପୋଲ ନିର୍ମାଣ କରାଯାଇଥିଲା। ପୋଲ ମଧ୍ୟଭାଗରେ ଲୁହା ଖମ୍ବ ଓ ପ୍ଲେଟ୍ ସାହାଯ୍ୟରେ ଯୋଡ଼ି ଲୁହା ବାଡ଼ ଦ୍ୱାରା ସୁରକ୍ଷା ଦିଆଯାଇଥିଲା। ସେତେବେଳେ ଦୈନିକ 2 ଅଣା ବା 12 ପଇସା ମଜୁରୀ ଥିଲା। କାମ ନକଲେ ବେତ ମାଡ଼ ଖାଇବାକୁ ପଡ଼ୁଥିଲା ବୋଲି ବୟୋବୃଦ୍ଧମାନେ ପ୍ରକାଶ କରନ୍ତି। ଏ ପୁଲ ଆଜ୍ଞା 100 ବର୍ଷର ପୁଲ, ବ୍ରିଟିଶ ସମୟରେ ରଜା ଆମର କେଉଁଝର ରଜା ବ୍ରିଟିଶ ମିଶିକି ବନେଇଥିଲେ, 100 ବର୍ଷ ପୁରିଗଲା। ଏ ପୁଲରେ ହଜାର ହଜାର ଟନ୍ ମାଲ ଯାଇଛି ଆଇରନ। ଓଡ଼ିଶା ସରକାର, ଭାରତ ସରକାର, ରାଜସ୍ୱ କମିଶନ ସେ ପୁଲଟା ରକ୍ଷଣାବେକ୍ଷଣ କିଛି ନାହିଁ। ଯଦି ଏଟାକୁ ରଖିଦିଅନ୍ତେ କେଉଁଝର ଗୋଟେ ଇତିହାସ ହେଇଯାଆନ୍ତା। ଏ ବ୍ରିଜ୍ଟା ଯଦି ରଙ୍ଗ ଫଙ୍ଗ ମାରିକି ଯଦି ରଖିଦେବେ ଏଇଟା ପିକନିକ୍ ସ୍ପଟ୍ ଗୋଟେ ହେଇଯାଆନ୍ତା। ଏ ପୁଲ ବ୍ରିଜ୍ଟା ଏଇଟା ଗେଙ୍ଗୁଟି ପଥର ଚୂନ ଗୁଡ଼ ମିଶେଇକି ଗୋଟା କରୁଥିଲେ, ଆମର ଜେଜେବାପାମାନେ କହୁଥିଲେ, ମିଶିକି ଫେଣ୍ଟିକି ସିମେଣ୍ଟ ଭଳିଆ କରୁଥିଲେ। ଏଇଟା ଗୋଟେ ଭାଙ୍ଗିନି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ରାଜ୍ୟ ସରକାର ଏ ପୁଲଟା PWD ଥିଲା, ବର୍ତ୍ତମାନ ଏନ୍ଏ ଥିଲା, PWD ସିମେଣ୍ଟ ଗୁଡ଼ା ଛାଡ଼ିଗଲା, ଥାକଲି ମାରିଥିଲେ, କିନ୍ତୁ ସେ ଗେଙ୍ଗୁଟି ପଥର ଛାଡ଼ିନି ବର୍ତ୍ତମାନ କି ଏଇଟା ବି ଗୋଟେ କ୍ଷୟ ହେଇନି। ପର ମୁହୂର୍ତ୍ତରେ ଭାରତ ସ୍ୱାଧୀନ ହେବା ପରେ ଏହାକୁ 215 ନମ୍ବର ଜାତୀୟ ରାଜପଥର ମାନ୍ୟତା ମିଳିଥିଲା। ତେବେ ଧୀରେ ଧୀରେ ଯାନବାହନ ଚଳାଚଳ ବୃଦ୍ଧି ପାଇଥିବା ବେଳେ ଅଣଓସାରିଆ ପୋଲ ଯୋଗୁଁ ଟ୍ରାଫିକ୍ ସମସ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ଏହାକୁ ନଜରରେ ରଖି ଏହି ପୋଲ ଦୁଇ କଡ଼ରେ 2ଟି ନୂତନ ପୋଲ ନିର୍ମାଣ କରାଯାଇଛି। ଏକଥା ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଶହ ଶହ ଟନ୍ ଲୁହାପଥର ବୋଝେଇ ଟ୍ରକ୍ ଚଳାଚଳ ହେଉଥିଲେ ମଧ୍ୟ ଏହି ଶତାୟୁ ପୋଲର ଇଟା ଖଣ୍ଡେ ମଧ୍ୟ ଭାଙ୍ଗିପାରିନାହାନ୍ତି। ଆଜି ବି ଏହି ପୋଲର ଖମ୍ବ କାନ୍ଥ ଅକ୍ଷୁର୍ଣ୍ଣ ରହିଥିବା ବେଳେ ଏହାର ଲୁହା ବାଡ଼ଗୁଡ଼ିକରେ କଳଙ୍କି ଲାଗିନାହିଁ। ଆଉ ବର୍ତ୍ତମାନ ଯାହା ନିର୍ମାଣ ଶୈଳୀ ଅଛି ତାଠୁ ଭିନ୍ନ ରୂପରେ ସେ ନିର୍ମାଣ କରାଯାଇଛି ପୋଲଟା, ଯେ କେହି ବି ସେ ପୋଲର ବର୍ତ୍ତମାନ ସ୍ଥିତିକୁ ଦେଖିଲେ ବି କହିପାରିବ। ବହୁତ ସ୍ମୃତି ଜଡ଼ିତ ଅଛି। ନୂଆ ଯେତେବେଳେ NH ହେଲା ଜାତୀୟ ରାଜପଥ, ସେଇ ପୋଲର ଦୁଇ ପାର୍ଶ୍ୱରେ 2ଟା ପୋଲ ହୋଇଯାଇଛି। ବର୍ତ୍ତମାନର ଭିଡ଼ ଦୁନିଆରେ ଗମନାଗମନ ପାଇଁ ହୁଏତ ସେ 2ଟା ପୋଲ ଠିକ୍ ଅଛି, କିନ୍ତୁ ସେ ପୋଲର 100 ବର୍ଷର ପୋଲ ଗୋଟେ ଇତିହାସର ମୁଖ ସାକ୍ଷୀ। ଯୋଡ଼ାସିମିଳି ପୋଲ ନିଶ୍ଚିତ ଭାବରେ 100 ବର୍ଷ ପଦାର୍ପଣ କଲା ବୋଲି ତା'ର ଫଳ କରୁ କୁହାଯାଉଛି, ଏବଂ ବ୍ରିଟିଶ ସମୟର ଯେଉଁ ଇଞ୍ଜିନିୟର୍ସ ମାନଙ୍କର ସହଯୋଗରେ ସେ ପୋଲଟି ଯେଉଁ ନିର୍ମିତ ହୋଇଥିଲା ସେ ବହୁ ବର୍ଷ କାଳ ସେ ସେବା କରିଆସିଛି। ଖାଲି କେନ୍ଦୁଝର ନୁହଁ, ବିଶେଷ ଭାବରେ ଆମର ପଡ଼ୋଶୀ ଝାଡ଼ଖଣ୍ଡ ବା ବିହାର ଯେଉଁ ସହିତ ଥିଲା, ଏବେ ଝାଡ଼ଖଣ୍ଡ ରାଜ୍ୟ ହୋଇଛି, ତେଣୁ ସେ ରାସ୍ତା ବହୁ ପୁରୁଣା। କୋଲକାତା ସ୍ଥିତ ହୁଗୁଳି ସେତୁର ଭ୍ରମ ସୃଷ୍ଟି କରୁଥିବା କେନ୍ଦୁଝର ଜିଲ୍ଲା ଝୁମ୍ପୁରା ସ୍ଥିତ ଏହି ଯୋଡ଼ାସିମିଳି ସେତୁ ତା'ର ଜରାଜୀର୍ଣ୍ଣ ଅବସ୍ଥାରେ ପହଞ୍ଚିଥିଲେ ମଧ୍ୟ ତା'ର ଅସ୍ତିତ୍ୱ ହରାଏ ନାହିଁ। ଯଦି ରକ୍ଷଣାବେକ୍ଷଣ କରାଯାଆନ୍ତା ଇଏ ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇବ ଏଥିରେ କୌଣସି ଦ୍ୱିମତ ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ାସିମିଳି ସେତୁରୁ କ୍ୟାମେରା ପର୍ସନ ସତ୍ୟମାନଙ୍କ ସହିତ ମାଷ୍ଟର ସ୍ୱର୍ଣ୍ଣମ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।